ବିଚ୍ ରାସ୍ତାରେ କଙ୍ଗାରୁକୋଟ, ଜନଗହଳିପୂର୍ଣ୍ଣ ସ୍ଥାନରେ ଶହଶହ ଲୋକଙ୍କ ସାମ୍ନାରେ ଯୁବକଙ୍କ ପ୍ୟାଣ୍ଟ ଖୋଲି କାନ ଧରି ଉଠବସ କରାଯାଇଛି। ଜଣେ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଏବଂ କିଛି ସ୍ଥାନୀୟ ଲୋକେ ବିଚ୍ ରାସ୍ତାରେ ମାଡ଼ ମାରିବା ସହିତ ତାଙ୍କ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓରୁ ଘଟଣାଟି ଉଦଳାର ହୋଇଥିବା ଜଣାଯାଇଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ମଧୁମଗ୍ନା ଲଜ୍ ନିକଟରେ ରାଜ୍ୟ ରାଜପଥରେ ହିଁ ଘଟଣାଟି ଘଟିଛି। କେବଳ ପ୍ୟାଣ୍ଟ ଖୋଲି ଉଠବସ କରାଯାଇ ନାହିଁ, ବରଂ ଯୁବକ ଜଣକୁ ନିସ୍ତୁକ ମାଡ଼ ମଧ୍ୟ ପୂର୍ବରୁ ମରାଯାଇଛି। ତେବେ ମୋବାଇଲରେ ଫଟୋ ଦିଆନିଆକୁ ନେଇ ଏପରି ତୁମୂଳ କାଣ୍ଡ ହୋଇଥିବା ଜଣାଯାଇଛି। ମାଡ଼ ଖାଇଥିବା ଯୁବକ ଜଣଙ୍କର ଘର ବାଣପୁର ଅଞ୍ଚଳର ହୋଇଥିବା ବେଳେ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇବାକୁ ବାଧ୍ୟ କରୁଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର। ତେବେ ଯୁବକ ଜଣକୁ ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲି ଉଠବସ କରାଇବା ନେଇ ଜୀବନରେ କେବେ ଉଦଳା ନସିବାକୁ ଧମକ ମଧ୍ୟ ଦିଆଯାଇଛି। ଏହା ସହିତ ଉଠବସ ଭିଡ଼ିଓ ସୁଟିଂ କରିବାକୁ ସ୍ଥାନୀୟ ଯୁବକ ଜଣକ କହୁଥିବା ବେଳେ ତାହାର ଭିଡ଼ିଓ ବାଣପୁର ଗ୍ରୁପ୍ରେ ପଠାଇବେ ବୋଲି ମଧ୍ୟ କହୁଛନ୍ତି। ଏପରିକି ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକ ଜଣକ ପୋଲିସ ସାମ୍ନାରେ ମଧ୍ୟ କାନ ଧରିଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ଥିଲା, କିଏ ସେହି ଯୁବକ, କାହିଁକି ଏଭଳି ଏକ ଚିତ୍ର ଭାଇରାଲ ହେଉଛି? ହଁ ନିବେଦିତା, ଯଦି ଆମେ ଏ ବାବଦରେ କହିବା ତାହେଲେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେଇଛି। ଗତକାଲିର ଘଟଣା ବଜାରରେ ଉଦଳା ସହର ମାନେ ସହରାଞ୍ଚଳରେ ଘଟଣା, ଇଏ ଯାହାକି ମାନେ ସ୍ପଷ୍ଟ ହେଉଛି ଭିଡ଼ିଓରୁ ଜଣାପଡୁଛି। ତ ନିଶ୍ଚିନ୍ତ ଭାବରେ ଏକ ତ୍ରିକୋଣୀୟ ପ୍ରେମର କାହାଣୀ ରହିଛି ଆ ଭିତରେ। ଏ ବାବଦରେ ମଧ୍ୟ ପୁଲିସର ହସ୍ତଗତ ହୋଇଛି ଖବର, ଏବଂ ପୁଲିସ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିକିରି ମାନେ ଏ ବାବଦରେ ମାନେ ଛାନଭିନ ଆରମ୍ଭ କରିଛି। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଭାବେ କେହି ଅଭିଯୋଗ ନେଇନାହାନ୍ତି। ଆମେ ପୁଲିସଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲୁ, ତ ଏ ବାବଦରେ ସେ ଛାନଭିନ ଆରମ୍ଭ କରିଛନ୍ତି। ତଥାପି ଘଟଣାର ସତ୍ୟାସତ୍ୟ ବହୁତ ଶୀଘ୍ର ଆମର ହସ୍ତଗତ ହବ। କିନ୍ତୁ ଏପରି ଘଟଣାକୁ ସମସ୍ତେ ପ୍ରାୟ ନିନ୍ଦା କରୁଛନ୍ତି, ମାନେ ସହରାଞ୍ଚଳରେ ଜଣେ ଯୁବକକୁ ମାଡ଼ ମାରିବା ଏବଂ ତାକୁ କାନ ଧରି ଉଠାବସା କରିବା, ଏ ସମସ୍ତ ଗୋଟେ ନିନ୍ଦନୀୟ ଘଟଣା। ତେବେ ଆ ପଛରେ କାହାଣୀ କ'ଣ ଅଛି ଏବଂ ଏହା କ'ଣ ଘଟଣା, ଏହା ସମ୍ପୂର୍ଣ୍ଣ ଭାବରେ ଆମର ହସ୍ତଗତ ହବ ଏବଂ ପୁଲିସ ସହିତ ଆମେ ଯୋଗାଯୋଗ ରହିଛୁ ନିବେଦିତ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ତେବେ ଯେଭଳି ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଆମ ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।